এটা হরা চিকেন ফ্রিডমটা সেটা উঠে গেছে চিকেন পকোড়া না এটা চিকেন পকোড়া আমার ছଣା হব ଏବେ তারপরে আমার চিলি টিক্কা আমার হব চিকেন পকোড়া বাপারে କରିଛି କଲର ଦେଖିନି ଏଇଠି ନେବ ଛଣା ହବ ତ ଗୋଡ଼ ଉଠା ପୋଡ଼ିଲା ପୁରା ବଢ଼ିଆ ନିଆଁ ପୁରା ହୁତୁ ହୁତୁ ଜଳୁଛି ଆଉ ଆଗରେ ଆମେ ସେଠି ଆମେ ଛଣାଛୁଣି କରୁଥିଲୁ ଏବେ ଟ୍ରାନ୍ସଫର ହେଇଗଲା ଏଠିକି କାରଣ ସେଠି ନେବେ ଆମର ଘର ପ୍ଲାଷ୍ଟର ଚାଲିଛି ତେଣୁକି ଦେଖନ୍ତୁ ସେ ହାଣ୍ଡି ସେଇ ହାଣ୍ଡିରେ ପାରା ଛୁଆ ପାଇଁ ହାଣ୍ଡିରେ ରଖା ହେଇଛି ପାରା ଛୁଆ କାମ ଚାଲିଛି ଏଇଟା ମୋ ଭାଗରେ ଗରମ ଗରମ ପକୋଡ଼ା ପୁଣି ଦେଇଛି ଗୋଟେ ଡିଆଣା ବୋଧେ ନା ଲକି ଆଉ ଦଉନି ମୋତେ ଦେଖିବା କେତେ ଟେଷ୍ଟ ହେଇଛି ଭଲ ଲାଗୁଛି କେତେ ଟଙ୍କା କି ଭଲ ଲାଗୁଛି ନେକ୍ସଟ ଆଇଟମ୍ ଦେଖିବା କ'ଣ ହେଉଛି ଆବଶ୍ୟକୀୟ ସୋରିଷ ତେଲ ଏବେ ନା ଏଇଟା ଖାଲି ଏତିକି ରହିବ ଏତିକିରେ କେତେ ମିନିଟ୍ ରଖିଥିବୁ ନା ଲୁଣ ସବୁ ଇଏରେ ଦେବା ମସଲା ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା ଲକି ଧ ମାନେ ଯେତିକି ବାସନ ଯାହା କରୁଛ କର ଅଳ୍ପ ବାସନ ସମସ୍ତେ କାମ କରନ୍ତୁ ଅଧିକ ବାସନ ଦେଖନ୍ତୁ ଆମ ପାମ୍ପଡ଼ ପୁଣି ହେଇଛି ଛଣା ଗରମ ଗରମ ପାମ୍ପଡ଼ ଓହୋ ଏଠି ସେ କଲାଣି ତାର ପ୍ରୋସେସଟା ଜାରି ରଖିଛି ସବୁ ଗୁଣ୍ଡ କ'ଣ କ'ଣ ଗୁଣ୍ଡ ଦେଇଦେଲୁ ଏକ୍ସଟ୍ରା ମସଲା ଗୁଣ୍ଡ ସବୁ ମସଲା ଗୁଣ୍ଡକୁ ପକେଇଦେବେ ଲୁଣ ଏହା ଲୁଣ ସ୍ୱାଦ ଅନୁସାରେ ଲୁଣ ଏମିତି କରାଯାଏ ମୁଁ ଜାଣିନି ଉପରୁ ଦଉଛ ପାମ୍ପଡ଼ଟା ବହୁତ ଟେଷ୍ଟି ଆମର ଆଉ ଟିକେ ଦେବାର ଅଛି ତେଲ କଡ଼ଟା ଓହ୍ଲେଇ ଦେଉନ ହଁ ଓହ୍ଲେଇ ଦିଅ ତ ସେଇଟା ଓହ୍ଲା এইটা তাহলে পকেইব সেটাতে ପକାଏ 2 ଚାମଚ ଦହି ଦହି କ'ଣ କଲା ଦେଖନ୍ତୁ ନୂଆ ସେପ୍ ସବୁ ଆସୁଛନ୍ତି ଆମ ଘରକୁ ରଖି ସିଚୁଏସନରେ ସେମାନେ ରୋଷେଇ ଯାହା କରନ୍ତୁ ନ କରନ୍ତୁ ବାସନ ତ ମୋ ପାଇଁ ଅଧିକ କରିଦେବେ ତେଣୁ ମୋତେ ବହୁତ ଡର ଲାଗୁଛି ମୁଁ ଅଳ୍ପ ବାସନ କରୁଛି ଥ୍ୟାଙ୍କ ୟୁ ପାମ୍ପଡ଼ ଖାଇବା ପାମ୍ପଡ଼ ଖାଇ ଖାଇକା କ'ଣ ଦହି ଦେଖନ୍ତୁ ମାଂସକୁ ଟିକେ ଟିକେ ମଝିରୁ କଟା ହେଉଛି ଷ୍ଟିକ୍ ଅଛି ତା ଷ୍ଟିକ୍ ଦେଖିବା ତାର ଏସବୁ ଷ୍ଟିକ୍ ଅଣାଯାଇଛି କେମିତି ଷ୍ଟିକ୍ରେ ତାକୁ ଦେଖନ୍ତୁ ପୁରା ଭଲ କି ଗୋଳେଇ ଦେବା 8ଟା ବେଳେ ଖାଇବା 6 ମାସରେ ଖାଇଦେବା ଦେଖନ୍ତୁ ଏମିତି ଖାଲି ଖାଅ ବେଳେ ଖାଇଦିଅନ୍ତୁ ସମସ୍ତେ ରାନ୍ଧିବ ଖାଇଦେ ଅଭ୍ୟାସ ଆମେ ଯଦି ଆଗରୁ କଞ୍ଚା ମାଂସ ଖାଉଥିଲେ ଖାଇ ଦେଇଥାନ୍ତେ ହଁ ମୁଁ ଖାଇ ଦେଇଥାନ୍ତି ଅଭ୍ୟାସ ଷ୍ଟିକ୍ ଦେଇଥିଲି କିଏ ଫିଙ୍ଗିଲା କୁଆଡ଼େ ଏଟା ଗୋଟେ ଆର ଦିଟା ଅଛି ଏଠି ଦେଖନ୍ତୁ ଏବେ ଚାଲିଛି ଆମର ଟିକ୍କା କ'ଣ ନୂଆ ଗୋଟେ କରୁ ଆମେ କେବେ ବି କରିନଥିଲୁ ଆଜି ଫାଷ୍ଟ ଖାଇଥିଲୁ ଆଜି ଆମର ଫାଷ୍ଟ ଟାଇମ୍ ଗୁଚ୍ଛା ରେଖା ଚପଲ ଆସିଲେ ଚଳ ଦେଖନ୍ତୁ କେମିତି ସେ ତାର ଗୋଳେଇବା ପ୍ରୋସେସ ଚଲେଇଛି ଭଲ ଗଳୁଛି ନା ସେମାନେ କ'ଣ କହିଲେ କ'ଣ କରିବ ଜାଣିଥିବେ ଭାବିଥିବେ ବୋଧେ ଚିକେନ ବାଲା ସେଣ୍ଟର ବାଲା ସିଏ କରିଥିଲା କୁଆଡ଼େ ଦେଲୁ
ଦେଖନ୍ତୁ ପକେଇଦେଲା ଏବେ ସେଇଠି ବି ଟିକେ ତେଲ ଲାଗିବା କଥା ରହନ୍ତି ନା ଲାଗିବ ପରେ ଆଚ୍ଛା ମୋର କଥା ମୋର ଭିଡିଓ ବନେଇବା ଲୋକ ମୋର ଭିଡିଓ ବନେଇଲେ ଗଲା ଏମିତିରେ ଆଉ ଦିଟା କାଠି କରିଦେଲେ ମାଜିକି ଏକାଥରେ ଆଉ ପଛପଟା ପାଇଁ ହ୍ୟାଣ୍ଡେଲ ଲାଗିବ କାଠ ହ୍ୟାଣ୍ଡେଲ ଏ ପାଖରେ ଏମିତି ଗୋଲ ରୋଡ ଦେଲା ଧରିକି ସେଟା ତାତିବନି ଆଉ କପଡ଼ା ଇନା ଆଣିଛ ନା ନିଆଁ ଜଳାଅ ନିଆଁ ଜଳାଅ ନା ନା ଏତେ ନିଆଁ ନୁହେଁ ଝାସରେ ହବ ସେତିକି। ଟିକେ ଆମ ଚୁଲିଟା ଟିକେ ବେଶୀ ବଡ ହେଇଗଲା ଏଇ ଚାରି ସାଇଡ କାଠ ନା ଠିକ ଅଛି ପୁରା ଗରମରେ ସିଝିବ ନା ଆଉ ଟିକେ ତଳକୁ କଲେ ଟିକେ ଭଲ ଲାଗେ ଆଇ ଏଇଟା ତିନଟା କାଟିଦେଲନି ଆସ କାଢିଦିଅ ये देसी आइटम हमरा देसी रे होची बारी ଯା ଧର ନା ଇଏ ଯାଉ ମୁଁ ଏକା କାମ କରିବି ମୁଁ ବି ଧରିଛି ଏପଟେ ଆବି ରେ ଡౌ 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 ମୁଣ୍ଡ ଡౌ कोनटा कहूची सो ସେଇଟା ତିନଟା କାଟି ଦିଅ ହେଇଯିବ को भाई ଏପଟେ ଇଟାଟା କାଢ ଦିଦି ଆରେ ତଳକୁ ताती थी ତାତିନି ମୁଁ ଧରିଛି ବାଡ଼ିରେ ଏମିତି କରିଦେଲେ ତଳକୁ ଖସି ଯାଉ किन करिवे मते मारते ना गळे ସେଟା मन ତଳେ से अंगार टे रखिथिबो हले ସେଇଥିରେ हबो लेंबू दिया କୋଇଲାଟା ବେଶୀ तेल ଆଇ କାଠଟା ନେଇ ନିଅ ଜାଳ ରହିବ। ଏକା ପୁରା ଶିମୁଳି କାଠ 500ଟା ହେଇଯିବ ଅଙ୍ଗା ପାଇବ ଦିଅ ଏଟା ଯା ତ ଗୋଟେ ଭାଙ୍ଗି ଆଗ सेरे को सिना आगुरु देबा कथा निया करिया कथा केते वर्ष हबो ବୁଝି ଦେଇଥିବ वेट हैं इने रखी देला घर भितरे मार हां प्याज कटा हिची ना हां लकी? ए चिली करियानी की ଆଲ୍ଲା ଏଟା କର ओमरो ଏଟା ମୋର सोमरो ओले ଆଉ एइठी दे तोर कुटी ମୋର ଏଇଥିରେ ମୁଁ ନେବି ତୋର ଦେ ମୁଁ ଏଇଠି ଖାଇବି एइठी दे ଏଇ ଟ୍ରେଟାରେ ମୁଁ ଟ୍ରେରେ ଖାଇବି ତିନିଟା दे ताको गुटे दे चारटा दे ବହୁତ ଚାରିଟା ହେଇଯିବ ମୁଁ ଚାରିଟା ବସିବି ସେଇଟା କୋନଟା ଲକି ସେଇଟା ଖାଲି ଚିକେନ ପକୋଡା ଚିକେନ ପକୋଡା ବସ ଟିକେ ଦେଖେ ଦେ ରୁଟି ରୁଟି ଆଣ ୟମି ୟମି ଏରେ ଶାଗ ରହିକି ତାହେଲେ ୟା ନାଟା କଣ ଟିକା ହଁ ଚିକେନ ଟିକ୍କା ଦେଖିଆ ଟେଷ୍ଟ କରିବା ରୁଟି ସମସ୍ତଙ୍କ ରୁଟି ରୁଟି ନା କରିବା ଆଉ କଣ ଏଟା ରୁଟି ଏଟା କାହାକେ ଜାଣି ଅଜାଙ୍କର କୋଉଟା ଅଜାଙ୍କର